ନମସ୍କାର। ଆଜି ଆଲୋଚନା କରିବା ଦାମ୍ପତ୍ୟ ଜୀବନର ଅଶାନ୍ତିର ବାସ୍ତୁର ପ୍ରଭାବ, ପ୍ରତିକାର। ଦେଖନ୍ତୁ, ଘରର ଦାମ୍ପତ୍ୟ ଜୀବନ ସୁଖ ସୃଷ୍ଟି ହୁଏ ବା ବାସ୍ତୁଶାସ୍ତ୍ରରେ ଦିଟା ଦିଗକୁ ନିର୍ଣ୍ଣୟ କରାଯାଇଛି। ଗୋଟେ ହଉଛି ଦକ୍ଷିଣ ପଶ୍ଚିମ, ଯାହାକୁ ସାଉଥ ୱେଷ୍ଟ କୁହନ୍ତି, ଆଉ ଗୋଟେ ହଉଛି ବାୟବ୍ୟ ଉତ୍ତର ଦିଗ ମଧ୍ୟସ୍ଥ, ଯାହାକୁ କୁହନ୍ତି ନର୍ଥ ଅଫ ନର୍ଥ ୱେଷ୍ଟ। ଏଇ ଦିଟା ଦିଗ, ଏଇ ଦିଗରେ କଣ ଭୁଲ ଥିଲେ ଦାମ୍ପତ୍ୟ ଜୀବନ ଖରାପ ହୁଏ, ଏ ଦିଗରେ କଣ ପ୍ରତିକାର କଲେ ଦାମ୍ପତ୍ୟ ଜୀବନ ଠିକ ହେଇପାରିବ, ୟା ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ପ୍ରଥମେ ଦେଖିବା ଦକ୍ଷିଣ ପଶ୍ଚିମ। ଯଦି ଆପଣଙ୍କ ଘରର ବ୍ରହ୍ମସ୍ଥାନରୁ ଦକ୍ଷିଣ ପଶ୍ଚିମ ଦିଗ ଯଦି ଯଦି କଟ୍ ଥିବ ବା ଯଦି କଟି ଯାଇଥିବ, ମାନେ ଯେଉଁ ଇମେଜ ଦେଖୁଛନ୍ତି ଆପଣ, ଏ ଯୋଉ ଫଟୋଟି ଦେଖୁଛନ୍ତି, ଦକ୍ଷିଣ ପଶ୍ଚିମ ଏଠି କଟି ଯାଇଛି। ଯଦି ଏଠି ଦକ୍ଷିଣ ପଶ୍ଚିମ କଟୁଛି, ତେବେ ଦାମ୍ପତ୍ୟ ଜୀବନରେ ଅଶାନ୍ତି ସୃଷ୍ଟି ହବ। ଦ୍ୱିତୀୟ ପଏଣ୍ଟ ହଉଛି, ଯଦି ଦକ୍ଷିଣ ପଶ୍ଚିମ ବା ନୈଋତ କୋଣରେ ଯଦି ଶୌଚାଳୟ ଥାଏ ବା ଟଏଲେଟ ଥାଏ, ତେବେ ଦାମ୍ପତ୍ୟ ଜୀବନର ସୁଖ ନଷ୍ଟ ହୁଏ, ପରସ୍ପର ପ୍ରତି ବିଶ୍ୱାସ, ଭଲ ପାଇବା, ସ୍ଥିରତା ରହେ ନାହିଁ। ଦେଖନ୍ତୁ, ଦକ୍ଷିଣ ପଶ୍ଚିମ ହଉଛି ପୃଥିବୀ ତତ୍ତ୍ୱ। ପୃଥିବୀ ତତ୍ତ୍ୱ ସ୍ଥିରତା ଦିଏ। ତ ବିବାହ ବନ୍ଧନର ଗୋଟେ ସ୍ଥିରତା ରହିବା ଆବଶ୍ୟକ। ଯଦି ଦକ୍ଷିଣ ପଶ୍ଚିମରେ ଯଦି ଶୌଚାଳୟ ଆସିଗଲା, ତେବେ ଦାମ୍ପତ୍ୟ ଜୀବନର ସ୍ଥିରତା ନଷ୍ଟ ହେଇଯିବ, ଯାହାଫଳରେ କି ଡିଭୋର୍ସ ବା ବିଚ୍ଛେଦ ଭଳି ଘଟଣା ଘଟିବ। ଯଦି ଏଇ ଦିଗରେ ଯଦି ଆପଣଙ୍କର ଚୁଲା ଥାଏ, କିଚେନ ଥାଏ ଦକ୍ଷିଣ ପଶ୍ଚିମ ବା ନୈଋତ କୋଣରେ, ତେବେ ଚୁଲାର କାମ କଣ? ନିଆଁ ବା ଫାୟାର ଏଲିମେଣ୍ଟ। ଯଦି ଆମେ ପୃଥିବୀ ତତ୍ତ୍ୱକୁ ଆଣିବା, ତେବେ ମଧ୍ୟ ଏଠି ସମ୍ପର୍କ ଖରାପ ହବ, ଦାମ୍ପତ୍ୟ ଜୀବନରେ ଅଶାନ୍ତି ଆସିବ ଏବଂ ବିବାହ ବିଚ୍ଛେଦ ଭଳି ସମସ୍ୟା ସୃଷ୍ଟି ଆସିବ। ଏଇ ଦିଟା ହଉଛି ମୁଖ୍ୟ ଭୁଲ ଏଇ ଜାଗାରେ। ଗୋଟେ ହଉଛି ଟଏଲେଟ, ଦ୍ୱିତୀୟ ହଉଛି କିଚେନ। ତୃତୀୟ ବଡ ଭୁଲ ହଉଛି, ଯୋଉଟା କି ଆମେ ବାସ୍ତୁ ଦୋଷ ହିସାବରେ ତାକୁ ଗଣତି କରୁନାହାନ୍ତି, କିନ୍ତୁ ଆମ ଘରେ ବହୁତ ଜାଗାରେ ବାସ୍ତୁ ଭିଜିଟରେ ଆମେ ଦେଖିଛେ, ଟଏଲେଟ ଆଉ କିଚେନ ନଥାଇକି ମଧ୍ୟ ସେଠି ସ୍ୱାମୀ ସ୍ତ୍ରୀରେ ଶାନ୍ତି ନାହିଁ ଦକ୍ଷିଣ ପଶ୍ଚିମରେ। କାହିଁକି? ସେଠି ଭୁଲ ରଙ୍ଗ ମଧ୍ୟ ବାସ୍ତୁଦୋଷ ସୃଷ୍ଟି କରେ। ଦକ୍ଷିଣ ପଶ୍ଚିମରେ ଯଦି ଗ୍ରୀନ କଲର ବା ଗଛର ପତ୍ର କଲର, ସବୁଜ କଲର ଯଦି ଆସିଗଲା, ତେବେ ମଧ୍ୟ ପୃଥିବୀ ତତ୍ତ୍ୱକୁ ସେ ଖରାପ କରେ। ସବୁଜ କଲର ଯଦି ସେଠି ଆସୁଛି, ତେବେ ରାହୁର ଏନର୍ଜି ହଉଛି ଦକ୍ଷିଣ ପଶ୍ଚିମରେ। ରାହୁର ଏନର୍ଜିକୁ ଏଇ ସବୁଜ ରଙ୍ଗଟି 100 ଗୁଣ ବଢାଇ ଦିଏ, ଯାହା ଫଳରେ କି ପରସ୍ପର ପ୍ରତି ବୁଝାମଣା ଠିକ ରହିବନି, ସନ୍ଦେହ ରହିବ, ଛୋଟ ଛୋଟ କଥାରୁ 100 ଗୁଣ କରିକି ବଡ ଧରଣର ଅଶାନ୍ତି ସୃଷ୍ଟି ହବ। ଏଇ ରଙ୍ଗ ଯଦି ରହିଲା ମଧ୍ୟ ବାସ୍ତୁଦୋଷ ସୃଷ୍ଟି କରିବ। ଦ୍ୱିତୀୟ ଭୁଲ ରଙ୍ଗ ହଉଛି, ଯଦି ଏଥିରେ ଆସେ ପିଙ୍କ କଲର ବା ନାଲି କଲର ଯଦି ଆସିଲା ଦକ୍ଷିଣ ପଶ୍ଚିମରେ। ନାଲି ହଉଛି ସିମ୍ବଲ ଅଫ ଫାୟାର। ଯଦି ଅଗ୍ନି ତତ୍ତ୍ୱର କଲର ଯଦି ଆପଣ ଦକ୍ଷିଣ ପଶ୍ଚିମରେ ଯାଏ, ସେ ମଧ୍ୟ ସମ୍ପର୍କ ଫାଟ କରେଇବ, ସମ୍ପର୍କରେ ଅଶାନ୍ତି, ଛୋଟ ଛୋଟ କଥାରୁ ବଡ ଧରଣର ଅଶାନ୍ତି ସୃଷ୍ଟି କରେଇକି ବିବାହ ବିଚ୍ଛେଦ ସୃଷ୍ଟି କରିବ। ଯଦି ଏଠି କଳା କଲର କିମ୍ବା ନୀଳ କଲର ଯଦି ଆସେ, ତା ମଧ୍ୟ ଖରାପ ସୃଷ୍ଟି କରେଇବ ଏବଂ ଦାମ୍ପତ୍ୟ ଜୀବନରେ ବହୁତ ଅଶାନ୍ତି କରେଇବ। ଏଇ ଚାରିଟା ମୁଖ୍ୟ କଲର, କଳା କଲର, ଆକାଶୀ ନୀଳ କଲର, ସବୁଜ କଲର ଆଉ ପିଙ୍କ କଲର, ଏଇ ଯଦି ଚାରିଟା କଲର ଆପଣଙ୍କ ଦକ୍ଷିଣ ପଶ୍ଚିମରେ ଥାଏ, ତେବେ ମଧ୍ୟ ଦକ୍ଷିଣ ପଶ୍ଚିମ ଆପଣଙ୍କ ଘରରେ ଇମ୍ବାଲାନ୍ସ ହୁଏ, ଯାହାଫଳରେ କି ଦାମ୍ପତ୍ୟ ଜୀବନରେ ଅଶାନ୍ତି ରହିବ ଏବଂ ଦାମ୍ପତ୍ୟ ଜୀବନରେ ବଡ ଧରଣର ଅସୁବିଧା ବା ବିଚ୍ଛେଦ ଭଳି ସମସ୍ୟା ଆମେ ଦେଖିବାକୁ ପାଉଛୁ। ଏଇଟା ଆମର ଅନୁଭବ ଅଛି ବା ଅନୁଭୂତି ଅଛି। ଯାହାର ଅଶାନ୍ତି ରହୁଛି, ସେମାନଙ୍କ ଘରେ ଏଇ ସମସ୍ୟା ଆମେ ଦେଖିବାକୁ ପାଉଛେ। ଦ୍ୱିତୀୟ ଦିଗ ହଉଛି ନର୍ଥ ଅଫ ନର୍ଥ ୱେଷ୍ଟ, ଯୋଉଟା ହଉଛି ସ୍ୱାମୀ ସ୍ତ୍ରୀ ସମ୍ପର୍କର ଦିଗ, ଶାରୀରିକ ସୁଖର ଦିଗ, ପରସ୍ପର ପ୍ରତି ଆକୃଷ୍ଟର ଦିଗ। ଯଦି ଏଇ ଦିଗରେ ଆପଣଙ୍କର ଯଦି ଏଇଠି ଶୌଚାଳୟ ଥିବ, ଏଠି ଯଦି ଚୁଲା ଥିବ, କିଚେନ ଥିବ, ଏଇଠି ଯଦି କଲର ଯଦି ପିଙ୍କ କଲର ଥିବ, ନର୍ଥ ନର୍ଥ ୱେଷ୍ଟ ପିଙ୍କ କଲର ଥିବ, ନାଲି କଲର ଥିବ, ଏଠି ଯଦି ଆପଣଙ୍କର କଟ୍ ହେଇଥିବ, ଏଇ ଜାଗା ଘରର ଏଇ ପାର୍ଟଟା ଯଦି କଟ୍ ହେଇଥିବ, ତେବେ ନିଶ୍ଚିତ ରୂପେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଖରାପ ଆସେ, ପରସ୍ପର ପ୍ରତି ଶାରୀରିକ ସୁଖ ପ୍ରାପ୍ତି ହୁଏ ନାହିଁ ଏବଂ ଏଠି ଚିଟିଂ ଭଳି କଥା ଆସେ, ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ଥାର୍ଡ ପର୍ସନ ପ୍ରବେଶ କରେ, ଯାହାଦ୍ୱାରା କି ପରିବାର ନଷ୍ଟ ହେଇଯାଏ। ତ ଏଇଭଳିଆ ଘଟଣା ମଧ୍ୟ ଦେଖିବାକୁ ମିଳିଛି। ଏଇ ଦିଟା ଦିଗ ହଉଛି ସ୍ୱାମୀ ସ୍ତ୍ରୀଙ୍କ ଦିଗ। ଏଇ ଦିଗକୁ ସଫା ରଖନ୍ତୁ। ଏଥିରେ ଯଦି ଟଏଲେଟ ଥାଏ ତ ତାର ପ୍ରତିକାର କରନ୍ତୁ। ଏଥିରେ ଯଦି ଚୁଲା ଥାଏ, କିଚେନ ଥାଏ, ତ ଚୁଲାକୁ ଘୁଞ୍ଚେଇ ଦିଅନ୍ତୁ କିମ୍ବା ତାର ପ୍ରତିକାର କରନ୍ତୁ। ଯଦି ଏଇ ଦିଗରେ ଅଲଗା ରଙ୍ଗ ଅଛି, ଖରାପ ରଙ୍ଗ, ତେବେ ତାକୁ ଅଫ ହ୍ୱାଇଟ କିମ୍ବା ହ୍ୱାଇଟ କଲର କିମ୍ବା ଲାଇଟ ୟେଲୋ କଲର ଆପଣ ଦକ୍ଷିଣ ପଶ୍ଚିମରେ କରିଦେଇ ପାରିବେ। ଯଦି ନର୍ଥ ନର୍ଥ ୱେଷ୍ଟରେ ଆପଣଙ୍କର ବେଡରୁମ୍ ଥିବ, ତେବେ ତାକୁ ଆପଣ ଧଳା କଲର କିମ୍ବା ସ୍କାଇ ବ୍ଲୁ କଲର କରିଦେଇ ପାରିବେ। ତ ଏଇ ରଙ୍ଗକୁ ମଧ୍ୟ ବାସ୍ତୁ ଦୋଷ ଇଫେକ୍ଟ କରେ। ତେବେ କେବଳ ଟଏଲେଟ ଯେ କିଚେନ ଯେ ହିଁ ଆମର ଦାମ୍ପତ୍ୟ ଜୀବନକୁ ଖରାପ କରିବ ତା ମାନେ ନୁହଁ। ଗୋଟେ ଛୋଟ ରଙ୍ଗ ମଧ୍ୟ ଆମ ଜୀବନରେ ବହୁତ ବଡ ପ୍ରଭାବ ପକେଇଥାଏ। ତ ୟାକୁ ଧ୍ୟାନ ରଖି ଆପଣଙ୍କର ବେଡରୁମକୁ ଚେକ୍ କରନ୍ତୁ। ଯଦି ସ୍ୱାମୀ ସ୍ତ୍ରୀର ଅଶାନ୍ତି ଚାଲିଛି, ତେବେ ନିଶ୍ଚିତ ରୂପେ ସ୍ୱାମୀ ସ୍ତ୍ରୀ ଭିତରେ ବା ଦାମ୍ପତ୍ୟ ଜୀବନ ଭିତରେ ସମ୍ପର୍କ ଶାନ୍ତି ଆସିବ। ତୃତୀୟ କଥା, ଏଇଟା ବହୁତ କମ ଦେଖାଯାଇଛି କିନ୍ତୁ ଏଇଟା ମଧ୍ୟ କାମ କରୁଛି। ଆପଣଙ୍କର ଜାତକର ସ୍ତ୍ରୀର ଭାବ ସପ୍ତମ, ସେଭେନ୍ଥ ହାଉସ, ସେଭେନ୍ଥ ହାଉସର ଯେଉଁ ଗ୍ରହ, ମନେ କରାଯାଉ ଆପଣଙ୍କର ମେଷ ଲଗ୍ନ, ଆପଣଙ୍କ ଜାତକରେ ସ୍ତ୍ରୀର ଭାବ ହଉଛି ତୁଳା, ଶୁକ୍ର ତାର ମାଲିକ ହଉଛନ୍ତି ଶୁକ୍ର। ଶୁକ୍ରଙ୍କର ଦିଗ ହଉଛି ଅଗ୍ନିକୋଣ। ଅଗ୍ନିକୋଣେ ଯଦି ଟଏଲେଟ ଥିବ, ଅଗ୍ନିକୋଣେ ଯଦି ଆପଣଙ୍କର ନୀଳ କଲର ବା କଳା କଲର ଯଦି ଥିବ, ତେବେ ମଧ୍ୟ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଖରାପ, ବିଚ୍ଛେଦ ଭଳି ସମସ୍ୟା ଦେଖାଯାଇଛି। ତେବେ ଏଇଟା ହଉଛି ଜାତକ ତରଫରୁ। ତେବେ ବାସ୍ତୁ ତରଫରୁ ଦିଟା ଦିଗ, ସାଉଥ ୱେଷ୍ଟ ଆଉ ନର୍ଥ ଅଫ ନର୍ଥ ୱେଷ୍ଟ। ଜାତକ ତରଫରୁ ସପ୍ତମ, ସେଭେନ୍ଥ ଲର୍ଡର ମାଲିକର ଯେଉଁ ଦିଗ, ଏଇ ତିନିଟା ଦିଗ ଯଦି ଆପଣଙ୍କ ଘରେ ବାସ୍ତୁ ଦୋଷ ନାହିଁ, ତେବେ ଆପଣଙ୍କ ଦାମ୍ପତ୍ୟ ଜୀବନ ନିଶ୍ଚିତ ରୂପେ ସୁଖମୟ ଶାନ୍ତିମୟ ରହିବ। ଯଦି ଦାମ୍ପତ୍ୟ ଜୀବନ ଅଶାନ୍ତି ରହୁଛି, ତେବେ ଏଇ ତିନିଟା ଦିଗକୁ ଚେକ୍ କରନ୍ତୁ। ନିଶ୍ଚିତ ରୂପେ ଏଇ ତିନିଟା ଦିଗରେ ଆପଣ ଭୁଲ ଦେଖିବେ। ତାର ସମାଧାନ କରିବା ମାତ୍ରେ ହିଁ ଆପଣ ଦାମ୍ପତ୍ୟ ଜୀବନର ସୁଖ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।